ବର୍ତ୍ତମାନ ଯୁଦ୍ଧ ଚାଲିଛି, ଗ୍ୟାସ୍ ରେଟ୍ ବଢ଼ିଯାଇଛି। ଆଉ ଗ୍ୟାସ୍ରେ ରାନ୍ଧିବା ସମ୍ଭବ ହେଉନି। ଆମେ ଯଦି କାଠ ଚୁଲିଟିଏ କରି ରାନ୍ଧିବା କାଠରେ, ତେବେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ରୋଷେଇ କରି ଖାଇବାକୁ। ଦେଖନ୍ତୁ, ଆସନ୍ତୁ ଚୁଲି ଶିଖିବା। ଆମେ କାଠ ଜାଳିବା। ପ୍ରଥମେ ଆମେ ଇଟା ଦେଇଥିଲୁ, ତାପରେ ମାଟି ଦେଇଦେଲୁ। ଦେଖନ୍ତୁ, ଏମିତି ଇଟା ଦେଇ ସାରିବା ପରେ ଏମିତି ମାଟି ସାଇଜ୍ କରିକି ଦେଇଦେବେ। ତାପରେ ଆମେ ମାଟିରେ ଝିଙ୍କା ତିଆରି କରିଦେବା। ଆଉ ଅରୁଆ ଚାଉଳ ଟିକେ, ଦୁବ ଟିକେ ଦେଇକି ଚୁଲିକି ଆମେ ନୂଆ ଚୁଲିକି ପୂଜା କରିବା। ଆଉ ନୂଆ କରି ନିଆଁ ଲଗାଇଦେବା। ଭଲ ବାର ଦେଖି ଚୁଲି କରିବା। ସୋମବାର, ବୁଧବାର, ରବିବାର, ଶୁକ୍ରବାର ଦେଖି ଚୁଲି ତିଆରି କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବହୁତ ମାତ୍ରାରେ। ଦେଖନ୍ତୁ ଆମ ଚୁଲିଟି କେତେ ସୁନ୍ଦର ଜଳୁଛି। ଜରି ଟିକେ, କାଗଜ ଟିକେ ଦେଇଦେଲେ ଏଦିନେ ଜଳିଯିବ।